ସ୍ମାର୍ଟ ସିଟିରେ ଉପାନ୍ତ ଚିତ୍ର। ମୌଳିକ ସୁବିଧାରୁ ବଞ୍ଚିତ ଭୁବନେଶ୍ୱର ମାରୁତି ବିହାର ବାସିନ୍ଦା ସମସ୍ୟା ଦେଖିବି ଧୃତରାଷ୍ଟ୍ର ସାଜିଛି ବିଏମ୍ସି। ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ବି ମିଳୁନି ମୌଳିକ ସୁବିଧା। ପଞ୍ଚସ୍ତରୀ ଘର ସବୁବେଳେ ବିଏମ୍ସି ଅଫିସ୍ ଧାଇଁଲୁ, କର୍ପୋରେଟର ପାଖକୁ ଧାଇଁଲୁ, ମାନେ ସମସ୍ତଙ୍କ ପାଖକୁ ଧାଇଁଲୁ, ଆମର କୌଣସି ସୁବିଧା କରୁନାହାନ୍ତି। ତାହେଲେ ଗଭର୍ଣ୍ଣମେଣ୍ଟ ଆମ ପାଇଁ କରୁଛି କ'ଣ? ଇଲେକ୍ସନଟା ଆମେ ଆସି ଆମକୁ ଭୋଟ ଦିଅ, ତା ଭୋଟ ଦେଇକି ଆମର ସୁବିଧା କ'ଣ ହୋଇଛି? ଆମେ ତ କିଛି ମାନେ 100 ଥର ଧାଇଁଲେ ଆମ ଚପଲ ଛିଡ଼ିଗଲାଣି। ଶୁଣିଲେ ତ ଏ ମାଉସୀଙ୍କ କ୍ଷୋଭ। କେବଳ ଏ ମାଉସୀ ନୁହେଁ, ବ୍ୟସ୍ତ ବହୁଳ ସ୍ମାର୍ଟ ସିଟିର ସାଲିଆ ସାହି 20 ନମ୍ବର ୱାର୍ଡ଼ର ମାରୁତି ବିହାର ଅଞ୍ଚଳରେ ଆଜିକୁ 25 ବର୍ଷ ଧରି ରହିଆସୁଛନ୍ତି 70 ସ୍ତରୀରୁ ଉର୍ଦ୍ଧ୍ୱ ପରିବାର। କିନ୍ତୁ ଏମାନଙ୍କ ପାଖରେ ନା ଅଛି ଆବାସ ଯୋଜନାର ଘର, ନା ପିଲା ପଢ଼ିବାକୁ ଅଛି ଅଙ୍ଗନବାଡ଼ି। ଏଠାରେ ରହୁଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ବେଳେ ସରକାରୀ ସୁବିଧା କହିଲେ କେବଳ ରାସନ ସାମଗ୍ରୀ ହିଁ ମିଳୁଛି। ଚକାଚକ ସହର ଭିତରେ ଏସବୁ ପରିବାରକୁ ଦେଖିଲେ ଏହା ରାଜଧାନୀ ନୁହେଁ, କୌଣସି ଉପାନ୍ତ ଇଲାକା ଭଳି ମନେ ହେଉଛି। ଭୁବନେଶ୍ୱରରେ ରହି ମଧ୍ୟ ଅଭିଶପ୍ତ ଜୀବନ ଜିଉଛନ୍ତି ଏ ସମସ୍ତ ପରିବାର। ବିଏମ୍ସି ଅଣ୍ଡରରେ ଯାଉଛୁ, ତାମୁ କହୁଛନ୍ତି ତମେ ବିଏମ୍ସି, ତମର ନାଁ ନାହିଁ, ମାରୁତି ବିହାର ନାଁ ନାହିଁ, ଦୀର୍ଘ 25 ବର୍ଷ 26 ବର୍ଷ ହେଲା ରହିଲୁ, ତ ନାଁ ନାହିଁ କେମିତି? ତ ରୋଡ଼ ହେଉଛି ନା, ମାରୁତି ବିହାର ନାଁରେ ରୋଡ଼ ଆସୁଛି, କିନ୍ତୁ ମାରୁତି ବିହାର ନାଁ ନାହିଁ। ତ ଆମର ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି ଯିବାକୁ ଚାହୁଁଛନ୍ତି, କିନ୍ତୁ ସୁବିଧା ନାହିଁ। ତ ଆମର ଯେଉଁ ଲାଟ୍ରିନ୍ ନାହିଁ କି କିଛି ନାହିଁ, ଆମେ ବାହାରକୁ ବି ଯାଉଛୁ, ବହୁତ ଅସୁବିଧା, କିନ୍ତୁ ନାହିଁ ନାହିଁ ତ ଅଙ୍ଗନବାଡ଼ି ନାହିଁ। ସେ ପିଲା ଆଜି ଡେଲିଭରି ହେଲା, ଏ ସେ ବସ୍ତିକି ଯିବୁ, ସେ ବସ୍ତିକି ଯିବୁ, ଆମେ ଲୋକ ନେଇକରି ଯିବୁ ଆଶା ଦିଦିମାନଙ୍କୁ, ତାଙ୍କ ଗଭର୍ଣ୍ଣମେଣ୍ଟରେ କହିବେ ତୁମର ବସ୍ତିରେ ଆଶା ଦିଦି ନାହିଁକି, ଆମ ପାଖକୁ ପଳେଇ ଆସ, ଆମକୁ କମ୍ପ୍ଲେନ୍ ଆସିବ ବୋଲିକି ସେମାନେ କହିବେ। ତଥାପି ତାଙ୍କର ଗୋଡ଼ ହାତ ଧରିକିରି ନେଇକିରି ଯାଇଛୁ ଆମେ, ପିଲା ଛୁଆ ହେଇ 6 ନମ୍ବର ସେମାନେ ସବୁ ଲେଖିକିରି ଆଣିକି ଦେଲେ। ଛତୁଆ ନାହିଁ, ମତୁଆ ନାହିଁ, ଆମର ପିଲାମାନଙ୍କୁ କିଛି ମିଳିନି ଆକା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ରାଜଧାନୀର ଏ ଅଞ୍ଚଳର ଚିତ୍ର ବିକାଶର ନଗ୍ନ ଚିତ୍ରକୁ ପଦାରେ ପକାଇଛି। ସରକାରୀ ଯୋଜନାରେ ଅଞ୍ଚଳକୁ ଷ୍ଟ୍ରିଟ୍ ଲାଇଟ୍ ଯାଇନଥିବା ବେଳେ ଏଠାକାର ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ଆଶା ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଏ ନାହିଁ। ଏଥିପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପାଖ ୱାର୍ଡ଼ ଉପରେ ନିର୍ଭର ହେବାକୁ ପଡ଼ୁଛି। ନିର୍ବାଚନ ସମୟରେ ଭୋଟ ଦେଇ ଜନପ୍ରତିନିଧି ବାଛିଥିଲେ ମଧ୍ୟ ସମସ୍ୟା ଦୂର ହେଉନାହିଁ। ସ୍ଲମ୍ ଅପଗ୍ରେଡେସନ କାର୍ଯ୍ୟକ୍ରମ ମାଧ୍ୟମରେ ବସ୍ତି ବାସିନ୍ଦାମାନଙ୍କର ବିକାଶମୂଳକ କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ଏହି ବସ୍ତିରେ ହୋଇପାରି ନାହିଁ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ବିଏମ୍ସି ଅଫିସ୍ ସମ୍ମୁଖରେ ଧାରଣା ଦେବାକୁ ମାରୁତି ବିହାର ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ସେପଟେ ଏକ ଟିମ୍ ଗ୍ରାଉଣ୍ଡରେ ସ୍ଥିତି ପରଖୁଥିବା ବେଳେ ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଆମର 1ରେ ନାଟିନ ନାହିଁ, 2ରେ ଡ୍ରେନ୍କୁ ପାଣି, ମୁଁ ଏପର୍ଯ୍ୟନ୍ତ ବି ପାଣି ଛାଡ଼ିନି, ଡ୍ରେନ୍ ତ ସୁବିଧା ନାହିଁ, ମୁଁ ଛାଡ଼ିବି କ'ଣ? 1ରେ ଆମର ଅଙ୍ଗନବାଡ଼ି ନାହିଁ କି ଆଶା ଦିଦି ନାହିଁ, ସବୁପଟେ ପ୍ରୋବ୍ଲେମ୍ ଚଳିବା ପାଇଁ, ଆଉ ଆମେ ନାଗିକି ଖାଲି ରେସନ କାର୍ଡ଼ଟା ଗୋଟେ ଯେତିକି ପାଇଛୁ ସେତିକି, ଆଉ ଧାଇଁ ଧାଇଁ ଆମ ପରିବାର ସହ ଧାଇଁ ଧାଇଁ ବିଏମ୍ସିକି ଆମ ଗୋଡ଼ରୁ ଚପଲ ଛିଡ଼ିଗଲା। ଏଠି ନା ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଅଛି, ନା ଡ୍ରେନେଜ୍ର, ନା ସ୍ୱଚ୍ଛ ଭାରତ ମିଶନ ଜରିଆରେ ମିଳୁଥିବା ପାଇଖାନାର କୌଣସିର ବି ସୁବିଧା ମିଳିପାରୁନାହିଁ। ଏମିତିକି 80 ବର୍ଷର ଯେଉଁମାନେ ବୃଦ୍ଧାବୃଦ୍ଧି ଅଛନ୍ତି ତାଙ୍କର ମଧ୍ୟ ପେନ୍ସନ୍ ହୋଇନାହିଁ। ଆଜ୍ଞା, ଆମେ ସାଇ କମିଟି ନିଷ୍ପତ୍ତି କରିଛି କି ଆଗାମୀ ଦିନରେ ଆମେ ଆଇନର ଆଶ୍ରୟ ନେବୁ ଏବଂ ହେଡ୍ ବିଏମ୍ସି ଅଛି ଯେଉଁ ଆମର ଶହୀଦନଗରରେ, ତାକୁ ତା ସାମ୍ନାରେ ବସିବୁ, ଆମରଣ ଅନଶନ କରିବୁ। କେବେ ଅଭିଶପ୍ତ ଜୀବନ ପ୍ରଣାଳୀରୁ ମୁକୁଳିବେ 20 ନମ୍ବର ୱାର୍ଡ଼ ସାଲିଆ ସାହିର ମାରୁତି ବିହାର ଅଞ୍ଚଳବାସୀ? ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଏହାକୁ ପ୍ରମୁଖ ପ୍ରସଙ୍ଗ କରିବାକୁ ବିରୋଧୀ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ୱାର୍ଡ଼ ନମ୍ବର 20ରେ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବସବାସ କରୁଛନ୍ତି ପାଖାପାଖି 77 ପରିବାର, କିନ୍ତୁ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଏହି ପରିବାରର ଲୋକମାନେ। ତେବେ କେବେ ମିଳିବ ଏମାନଙ୍କୁ ସ୍ୱାସ୍ଥ୍ୟ, ରାସ୍ତା, ପାନୀୟ ଜଳର ସୁବିଧା, ତାହା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଚିନ୍ମୟ ସାଙ୍ଗ, ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।